तीर्तोल उपनिर्वाचन में विजु जनता दल प्रार्थी विजय शंकर दास विपुल संख्यार विजय लाभ कर गोरखपुर ब्लॉक विजु जनता दल तरफ ब्लॉक अध्यक्षों प्रतिनिधि दिलीप कुमार सेठी शैलेन्द्र कुमार महांती प्रहल्लाद साहू वासुदेव बेहरा संतोष महाली जयप्रकाश बारिक सरोजकांत नायक दिलीप कुमार पंडा दिलीप कुमार साहू भावग्राही सामंतराय समेत बहु बिजेडी कर्मी माननीय मुख्यमंत्री श्रीजुक्त नवीन पटनायक और तीर्तोल पर्यवेक्षक तथा महाकालपड़ा विधायक श्रीजुक्त अतनु सव्यसाची नायक को कृतज्ञता जनाइछन्ति। ସେହି ପରିପ୍ରେକ୍ଷୀରେ ଆମେ ଦୁଇଟି ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସେଥିପାଇଁ ବିଶେଷ କରି ବାଲେଶ୍ୱର ଏବଂ ତିର୍ତ୍ତୋଲର ଯେଉଁ ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ ଏବଂ ଏହା ସହିତ ଏଇ ଯେଉଁ ବିଜୟ ଉତ୍ସବ ପାଳନ ହେଉଛି ଗରପୁର ବିଜୁ ଜନତା ଦଳ ତରଫରୁ ସବୁ ଭାଇ ଯେଉଁମାନେ ଅଛନ୍ତି ପର୍ଯ୍ୟବେକ୍ଷକ ସେମାନଙ୍କର ଯେଉଁ ଅଛନ୍ତି ଏବଂ ବିଶେଷ କରି ବିଜୁ ଜନତା ଦଳର ଭାଇମାନେ ଭଉଣୀମାନେ ଯେଉଁମାନେ କି ଅକୁଣ୍ଠ ସ୍ଥିତରେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ସାହାଯ୍ୟ କରିଛନ୍ତି ସେହାର ଶ୍ରେୟ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ। ଯେହେତୁ ତୁମର ସେ ତିନିଟା ପଞ୍ଚାୟତ ଆମେ ଯାହା ଆକଳନ କରିଥିଲୁ ତାହା ନିଶ୍ଚିତ ଭାବରେ ସଫଳ ହୋଇଛି। ଗରଖପୁରରୁ ଦିଲୀପ ସେଠୀଙ୍କ ରିପୋର୍ଟ J4 ନ୍ୟୁଜ।